ସାମ୍ବାଦିକଙ୍କ ପାଇଁ ଚୀନ ହେଲା ସବୁଠାରୁ ବିପଜ୍ଜନକ ସ୍ଥାନ। ସାମ୍ବାଦିକମାନଙ୍କୁ କମ୍ୟୁନିଷ୍ଟ ପାର୍ଟିର କଥା ହିଁ ଲେଖିବାକୁ କରାଯାଇଥାଏ ବାଧ୍ୟ। ଏପରି ନକଲେ ଯିବାକୁ ହୁଏ ଜେଲ। ଆନ୍ତର୍ଜାତିକ ରିପୋର୍ଟରେ ହେଲା ଏହାର ଖୁଲାସା। କମ୍ୟୁନିଷ୍ଟ ଦେଶମାନଙ୍କରେ ଫ୍ରି ପ୍ରେସ୍ ବୋଲି କିଛି ଜିନିଷ ନଥାଏ, କାରଣ ସେଠାରେ କମ୍ୟୁନିଷ୍ଟମାନଙ୍କ ଶାସନ ଥିବା କାରଣରୁ ସବୁକିଛି ଷ୍ଟେଟ୍ ଅର୍ଥାତ୍ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ। ଏପରି ଦେଶମାନଙ୍କରେ ଗୋଟିଏ କଥା ରହିଥାଏ ଯେ ସରକାର ନିୟନ୍ତ୍ରିତ କରୁଥିବା ଗଣମାଧ୍ୟମ ହିଁ ରହିଥାଏ, ଅନ୍ୟ କୌଣସି ଗଣମାଧ୍ୟମକୁ ସେଠାରେ କାମ କରିବାକୁ ଦିଆଯାଇ ନଥାଏ ଅନୁମତି। ତେଣୁ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ବା ଚୀନର ସ୍ଥିତି ମଧ୍ୟ ଠିକ୍ ସେହିପରି। ସେଠାରେ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବେ କମ୍ୟୁନିଷ୍ଟ ସରକାରର ନିୟନ୍ତ୍ରଣରେ ରହିଛି। ତଥାପି ଚୀନ ନିଜର ଭାବମୂର୍ତ୍ତିକୁ ଭଲ କରିବା ପାଇଁ ବିଦେଶରୁ ସାମ୍ବାଦିକମାନଙ୍କୁ ନିଜ ଦେଶକୁ ନିମନ୍ତ୍ରଣ କରିଥାଏ, ଓ ଯେଉଁ ଅଞ୍ଚଳରେ ରାସ୍ତାଘାଟ ତିଆରି ହୋଇଛି ଓ ଅନ୍ୟ କିଛି ବିକାଶମୂଳକ କାମ ହୋଇଛି ସେଠାକୁ ବୁଲାଇବାକୁ ନେଇଥାଏ। ସେହିପରି ଏହି ଭାବମୂର୍ତ୍ତି ନିର୍ମାଣ କରିବା ଚେଷ୍ଟାରେ ଚୀନ ସାମାନ୍ୟ ରିହାତି ଦେଉଥିବା ବେଳେ ଏଠାରେ କାମ କରୁଥିବା ସାମ୍ବାଦିକମାନଙ୍କ ପାଇଁ ଏହା ଏକ ବିପଜ୍ଜନକ ସ୍ଥାନ ବୋଲି ଆନ୍ତର୍ଜାତିକ ସଂସ୍ଥା ରିପୋର୍ଟର୍ସ ୱିଦାଉଟ୍ ବୋର୍ଡ଼ସ୍ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚୀନର କମ୍ୟୁନିଷ୍ଟ ସରକାର ସାମ୍ବାଦିକମାନଙ୍କୁ ତାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଖପାତ୍ର ହେବାକୁ ବାଧ୍ୟ କରୁଛି। ଚୀନରେ ବର୍ତ୍ତମାନ ସୁଦ୍ଧା 127 ଜଣ ସାମ୍ବାଦିକଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ଏମାନେ ଚୀନରେ ସମ୍ବେଦନଶୀଳ ଓ ସ୍ପର୍ଶକାତର ବୋଲି ଧରାଯାଉଥିବା ପ୍ରସଙ୍ଗରେ ରିପୋର୍ଟିଂ ଓ ପ୍ରକାଶନ କରିଛନ୍ତି। ଏମାନଙ୍କ ମଧ୍ୟରେ କିଛି ପ୍ରଫେସନାଲ ଓ କିଛି ଅଣପ୍ରଫେସନାଲ ମିଡିଆ କର୍ମୀ ରହିଛନ୍ତି। ଏଥିରୁ ଅଧିକାଂଶ ଅର୍ଥାତ୍ 71 ଜଣ ଉଇଗର ମୁସଲମାନ ରହିଥିବା ଏହି ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ବିଦେଶୀ ସଂସ୍ଥାମାନେ ଚୀନରୁ ରିପୋର୍ଟିଂ କରୁଥିବା ଓ ତଥ୍ୟ ପ୍ରଦାନ କରୁଥିବା ମିଡିଆକର୍ମୀମାନଙ୍କୁ ବିଭିନ୍ନ ସମ୍ମାନ ଦେଉଥିବାରୁ ଚୀନର କମ୍ୟୁନିଷ୍ଟ ସରକାର ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। COVID-19 ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିବା ଚୀନର ସାମ୍ବାଦିକ ଝେଙ୍ଗ ଝେନ୍ଙ୍କୁ ଆମେରିକାର ଏକ ମାନବିକ ଅଧିକାର ସଂଗଠନ ସମ୍ମାନ ଦେବାକୁ ଘୋଷଣା କରିଛି। ଝେଙ୍ଗ ଝେନ୍ ବୁହାନ ଯାଇ ସେଠାରେ କୋଭିଡ୍ ସମ୍ପର୍କରେ ତଥ୍ୟ ଅନୁସନ୍ଧାନ କରିଥିଲେ। ଏହାପରେ ଚୀନ ତାଙ୍କୁ ଜେଲରେ ଭର୍ତ୍ତି କରିଦେଇଛି ଓ ସେ ଜୀବନ ଓ ମରଣ ମଧ୍ୟରେ ସଂଘର୍ଷ କରୁଛନ୍ତି। ତାଙ୍କୁ ସମ୍ମାନ ଘୋଷଣା କରାଯିବା ପରେ ଚୀନ ଏହାକୁ ନେଇ ଆହୁରି ପ୍ରତିକ୍ରିୟାଶୀଳ ହୋଇଛି। ତେବେ ଆନ୍ତର୍ଜାତିକ ଚାପ ସତ୍ତ୍ୱେ ଚୀନ ସୁଧୁରିବା ସମ୍ଭବ ନୁହେଁ ବୋଲି ଆନ୍ତର୍ଜାତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।